ଏଇଟା ପଢ଼ିଥିଲେ ସବୁ ଜୈବ ବିବିଧତା କ'ଣ, ଆଉ ତାର ଜୈବ ବିବିଧତାର ଗୁରୁତ୍ୱ ବି ପଢ଼ିଥିଲେ, ହେଲା, ତାର ସବୁ କେମିତି କେଉଁ କେଉଁ ଆଧାରକୁ ନିଆଯାଇଥିଲା ଜୈବ ବିବିଧତା ବିଷୟରେ ଜାଣିବା ପାଇଁ। ଟ୍ୟାକ୍ସନୋମି ପଢ଼ୁଥିଲେ, ଯେତେ ଗପିବା ଏତେ ଗପିଛ, ଆମେ ଯାଉଛି ଗୋଟି ଗୋଟି ସାଇନ୍ସ ପଚାରିବି ଦଶମ। ଟ୍ୟାକ୍ସନୋମି ପଢ଼ିଥିଲେ, ସିଷ୍ଟମେଟିକ୍ସ ବି ପଢ଼ିଥିଲେ ଏଇଟା, ହେଲା କି, ଆଉ କ'ଣ ନା ICBN ର ଫୁଲ୍ ଫର୍ମ କଥା ପଢ଼ିଥିଲେ। ତାପରେ ଆଉ ଥିଲା କ'ଣ ନା, ସେ ଯେଉଁ ଆମର ଯେଉଁ ପାଞ୍ଚ ଜଗତ ବିଶିଷ୍ଟ, ହେଲା କି, ପଞ୍ଚ ନ ଆମର ଯେଉଁ ବର୍ଗୀକରଣ କଥା କୁହାଉଥିଲା, ଜାତି ପ୍ରଜାତି ଗୁଡ଼ା ସବୁ କୁହାଉଥିଲା, ଆଉ ଦ୍ୱିପଦ ନାମକରଣ ବ୍ୟବସ୍ଥା ଯେଉଁ ଆକାର ଥିଲା, ଲିନିୟସ୍ଙ୍କର ପଢ଼ିଥିଲେ, ବାୟୋନୋମିଆଲ ନୋମିଆଲ ପିକ୍ଚର କଥା ପଢ଼ିଥିଲେ, ହେଲା କି, ସେଗୁଡ଼ା ସବୁ ପଢ଼ିଥିଲେ। ଆସିଲା କ'ଣ, ଏଇ ଯେଉଁ ବୈଜ୍ଞାନିକ ନାମକରଣ ବାୟୋନୋମିଆଲ ନୋମିଆଲ ପିକ୍ଚରରେ, ଆଉ ଜୀବଜଗତ ଯେଉଁ ଶ୍ରେଣୀ ବିଭାଗ ଆଧାର ବିଷୟରେ ସେ କିଏ କହିଥିଲେ ପ୍ରଥମେ ନା, ବୈଜ୍ଞାନିକ ଆରିଷ୍ଟଟଲ କହିଥିଲେ, ହେଲା। ଏଇ ଯେଉଁ ଆଧାର କଥା କୁହାଯାଉଥିଲା ମନକୁ, ଏ ଶ୍ରେଣୀ ବିଭାଗ କହିଲେ କ'ଣ, ମାନେ ଶ୍ରେଣୀ ବିଭାଗ କିପରି କରାଯାଉଥିଲା ନା, ଜୀବମାନଙ୍କର ମନେ ରଖିବ, ଜୀବମାନଙ୍କର କ'ଣ କହୁଥିଲା, ଜୀବମାନଙ୍କର ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ଭିତ୍ତି କରି, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟକୁ ଭିତ୍ତି କରିକି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଉଥିଲା, ହେଲା କି, ମନେ ହେଉଛି ନା ନାଇଁ, ଲେଖିଛି ବି ନୋଟ୍ରେ, କ'ଣ ଲେଖିଛି, ସାମଞ୍ଜସ୍ୟ ପାର୍ଥକ୍ୟକୁ ଆଧାର କରି ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଯାଉଥିଲା। ଆକୁ ଶ୍ରେଣୀ ବିଭାଗ କାହିଁ କରାଗଲା ନା, ଜୀବ ଗୁଡ଼ିକୁ ସହଜେ ଚିହ୍ନିବା ପାଇଁ, ଆଉ ତା ସମ୍ପର୍କ ବିଷୟରେ ଜାଣିବା ପାଇଁ, ଏବଂ ସହଜେ ସେଗୁଡ଼ିକ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ କରାଗଲା। ପ୍ରଥମ କଥା ମନେ କରି ଯେଉଁ କରାଗଲା, ମାନେ ଏଇ ଯେଉଁ ଜୀବମାନଙ୍କୁ ଶ୍ରେଣୀଭୁକ୍ତ କରାଗଲା, ପ୍ରଥମେ ଦେଖାଗଲା କ'ଣ, କେତେଟା ତିନିଟା କଥା ଆମେ ଆଲୋଚନା କରିଥିଲୁ ଯେ ପୂର୍ବରୁ, ଏକକୋଶୀ ବହୁକୋଶୀ ଅନୁସାରେ, ସ୍ୱଭୋଜୀ ପରଭୋଜୀ ଅନୁସାରେ, ଆଉ କ'ଣ ଥିଲା ଗୋଟେ, ଟ୍ରାକ୍ ନେଷ୍ଟ କହୁଛି ସୁନେଷ୍ଟ ଅନୁସାରେ। ଯଦି ସ୍ୱଭୋଜୀ ବହୁ ପରଭୋଜୀ କଥା କହିବା, ବୁଦ୍ଧି ଜାଣିଛ କ'ଣ ନା, ସ୍ୱଭୋଜୀ ଏଇଟା ହେଲା କ'ଣ କହିଲେ ନା, ପରଭୋଜୀ ଗାଈ ହେଲା କ'ଣ ନା, ପରଭୋଜୀ ସ୍ୱଭୋଜୀ ପରଭୋଜୀ ବିଷୟରେ, ଆଉ ଏକକୋଶୀ ବହୁକୋଶୀ ବିଷୟରେ କହିଲେ କ'ଣ ନା, ଗୋଟିଏ କୋଷ ମାଧ୍ୟମରେ ସମସ୍ତଟା ସମ୍ପାଦନ ହେଉଥିବ, ହେଲେ ବହୁକୋଶୀ କଥା କହିଲେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଶରୀରରେ ବିଭିନ୍ନ ପ୍ରକାର କୋଷ ରହିଥାଏ। ଆଉ ପ୍ରାକ୍ ନେଷ୍ଟ କୋଷ ସୁନେଷ୍ଟ କୋଷ କଥା କହିଲେ କ'ଣ ନା, ପ୍ରାକ୍ ନେଷ୍ଟ କୋଷରେ କ'ଣ ନାଷ୍ଟ୍ରୀୟ କୋଷ ଅଙ୍ଗିକା ନଥାଏ, କିନ୍ତୁ ସୁନେଷ୍ଟ କୋଷରେ ନାଷ୍ଟ୍ରୀୟ ଏବଂ କୋଷ ଅଙ୍ଗିକା ଥାଏ, ଏଇଟା ପଢ଼ିଥିଲା ଆମେ ନାଇଁ, ସେଇ କଥା ଦେଇଛି। ଦେଖ ଏଠି ଶ୍ରେଣୀ ବିଭାଗର ଆଧାର କଥା କହିଲେ କ'ଣ ନା, ଦେଖ କୋଷର ଗଠନ ଯେଉଁଟାକି ଆମେ କ'ଣ କହିଲେ, କୋଷର ଗଠନ କଥା କହିଲେ କ'ଣ ଆସିଲା, ଯେଉଁଟାକି କ'ଣ କହୁଛି ନା, ପ୍ରାକ୍ ନେଷ୍ଟ କୋଷ ସୁନେଷ୍ଟ କୋଷ, ପ୍ରାକ୍ ନେଷ୍ଟ କୋଷ ପ୍ରଥମରେ ହେଲା, ପ୍ରାକ୍ ନେଷ୍ଟ କୋଷ ସୁନେଷ୍ଟ କୋଷ, ପ୍ରାକ୍ ନେଷ୍ଟ କୋଷ ସୁନେଷ୍ଟ କୋଷରେ କ'ଣ ହେଉଥିଲା ନା, ପ୍ରାକ୍ ନେଷ୍ଟ କୋଷରେ କ'ଣ ହେଉଥିଲା, ପ୍ରାକ୍ ନେଷ୍ଟ କୋଷରେ ନ୍ୟାଷ୍ଟି ଆଉ କୋଷ ଅଙ୍ଗିକା ନଥାଏ, ସୁନେଷ୍ଟ କୋଷରେ ନ୍ୟାଷ୍ଟି କୋଷ ଅଙ୍ଗିକା ଥାଏ, ଏଇଟା ବୁଝିଲେ। ଆଉ କ'ଣ, କୋଷର ଯେଉଁ ପ୍ରକାର ଏକକୋଶ ବହୁକୋଶୀ କଥା କହିଲେ ନା, ଏକକୋଶୀ ଜୀବମାନଙ୍କ ଶରୀରରେ କେବଳ ଗୋଟିଏ ମାତ୍ର କୋଷ ଥାଏ, ଜୀବନର ସମସ୍ତ ପ୍ରକ୍ରିୟା ସେ ଗୋଟିଏ କୋଷ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଆଉ ବହୁକୋଶୀ କଥା କହିଲେ କ'ଣ ନା, ଜୀବମାନଙ୍କର ବିଭିନ୍ନ କୋଷ ଥାଏ, ବିଭିନ୍ନ ପ୍ରକାର ସମ୍ପାଦନ କରିବା ପାଇଁ, ହେଲା କି। ଆଉ ହେଲା ସ୍ୱଭୋଜୀ ପରଭୋଜୀ, ଯେଉଁଟାକି ଆମେ ଆଲୋଚନା ପୂର୍ବରୁ କଲେ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ, ଅନ୍ୟତ୍ର କୁହାଯାଏ କ'ଣ ନା, ପରଭୋଜୀ କୁହାଯାଇଥାଏ, ବୁଝିପାରୁଛ ଏତିକି, ହେଲା କି। ଆଉ ହେଲା ଶରୀର ସ୍ତର, ସ୍ତର ଏକ ସ୍ତରୀୟ ଦୁଇ ସ୍ତରୀୟ ସ୍ତର ବିଷୟରେ ବି କ'ଣ କରାଯାଉଛି ନା, ଯେଉଁମାନଙ୍କୁ ମଧ୍ୟ ଶ୍ରେଣୀଭୁକ୍ତ କରାଯାଇଥାଏ। ଯଦି କୁହାଯିବ କେଉଁ କେଉଁ ମନେ କରୁଛି ଶ୍ରେଣୀଭାବ ଯେଉଁ କରାଗଲା, କେଉଁ କେଉଁ କଥା ମାନେ କେଉଁ କେଉଁ ଆଧାରକୁ ଭିତ୍ତି କରି ଶ୍ରେଣୀ ବିଭାଗ କରାଗଲା, ତୁମେ କହିପାରିବ ଗୋଟେ ହେଲା କୋଷର ଗଠନ, କୋଷର କ'ଣ ପ୍ରକାର, ଆଉ ଗୋଟେ ହେଲା ପୋଷଣର ପ୍ରକାର, ଆଉ ଗୋଟେ ହେଲା ଶରୀରର ସ୍ତର ଅନୁସାରେ ହେଇଥାଏ, ମନେ ହେଉଛି, ହେଲା। ତାପରେ ଆସିଲା କ'ଣ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କଥା, ହେଲା କି, ତୁମେ ଜାଣିଥିଲ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ, ଏଠି ଯେଉଁ ପୂର୍ବରୁ ଆମେ ଜାଣିଥିଲେ କ'ଣ, ଯେଉଁ ପାଞ୍ଚଟା ଜଗତ ବର୍ଗୀକରଣ ନିଆଯାଉଥିଲା, ସେଠି ପ୍ରଥମେ ଆମେ ମାନେ ପ୍ରଥମେ ଆବିଷ୍କାର କରାଯାଇଥିଲା ଉଦ୍ଭିଦ ଜଗତ, ଗୋଟେ କିଏ ପ୍ରାଣୀ ଜଗତ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଜଗତ ଆବିଷ୍କାର, ସେଟା ହେଲେ କ'ଣ ନା, ପ୍ରତିଷ୍ଠା କିଏ ଆବିଷ୍କାର କଲେ, ଇଏ ଚାକେଲ କେବେ 1844, ପରବର୍ତ୍ତୀ ସେଇଟା କ'ଣ ନିଆଗଲା, ଅଣୁଜୀବମାନଙ୍କୁ ନିଆଗଲା। ତା ପରବର୍ତ୍ତୀ ସମୟରେ ରବର୍ଟ ହ୍ୱିଟେକର କେବେ 1959 ହେଲା, ଯେତେ ହେବ ତମେ ମନେ ରଖିଥିବ 1959 କ'ଣ କଲେ ନା, ଆଉ ଦୁଇଟା କ'ଣ କରାଗଲା, ଆଉ ଦୁଇଟା ଆମର ଜୀବଜଗତର ନାମକରଣ କରାଗଲା, ହେଲା କ'ଣ କହୁଛି ନା, ମୋନେରା ଫଞ୍ଜା, ମୋନେରା ନିଆଗଲା ବ୍ୟାକ୍ଟେରିଆ ପାଇଁ, ଫଞ୍ଜା ନିଆଗଲା କବ ଗୁଡ଼ିବା ପାଇଁ ନିଆଗଲା ନାଇଁ। ଆଉ ସେ ଦେଖ ମୋନେରାର ତମେ ଜାଣିଛି କ'ଣ, ମୋନେରା ହେଉଛି କ'ଣ, ହେଲା କି, ଏଇଟା ଟିକେ ଜାଣିବା ପରେ ମୁଁ ଟିକିଏ ପୂର୍ବରୁ ଆଉ ଗୋଟେ ଯାଉଛି। ଦେଖ ସେ କହିଛି ଏଠି ଅର୍ଗାନିଜିମ୍ ମାନେ ଜୀବ, ହେଲା କି, ପ୍ରୋକାରିଓଟିକ୍ କଥା କହିଲେ କ'ଣ ନା, ପ୍ରାକ୍ ନାଷ୍ଟ କୋଷ, ୟୁକାରିଓଟିକ୍ କଥା କହିଲେ ସୁନେଷ୍ଟ କୋଷ, ପ୍ରୋକାରିଓଟିକ୍ ବା ପ୍ରାକ୍ ନାଷ୍ଟ କୋଷରେ ଗଲା କିଏ ନା, ମୋନେରା।
आ यूकेरेट जो रहा यूकेरेट पुणी दीपुर आसला यूनिसेलुलर कहे एक कोशी मल्टीसेलुलर कहे बहुकोशी मैंने आम सुनेस्ट कोश गोटा एक कोशी अच्छा बहुकोशी अच्छा कि प्राग्नेस्ट कोश सब कौन गोटा ना एक कोशी अटे है ये एक कोशी गला किए ना प्रोटिस्टा गला ये तो बहुकोशी रहा बहुकोशी पुणी दुई प्रकार गोटे अच्छे कौन ना सेल वाल सेल वाल कहे कोश भीति गोटे कोश भीति अच्छी गोटे कोश भीति ना जोटे कोश भीति ना से पचारे कौटा ना एनिमोलिया जोटे कोश भीति अच्छे से पुणी दुई प्रकार आसला गोटे कौन फोटोट्रोपी ना ऑटोट्रोपी तुम फोटोट्रोपी जाए ऑटोट्रोपी जाए मैंने ये आलोक सूक्ष्म प्रक्रिया संपादन कैक आम कौन कहे ना प्लांटिक कहे जोटा हेटरोट्रोपी मैंने कौन कहे परवर्ती कथा कहे है बुझीपारे मैं कौन कला ना फुंजी कथा कला फुंजाई बोली कहला ये पूर्व पढ़ा आम है ये जो दे मोनेरा कथा मोनेरा कौन कौन है कि फास्ट देखिए मोनेरा प्रोटिस्टा फंजाई प्लांट एनिमोलिया कथा आम बुझे कौन मोनेराटा कौन जाटा कह देखा ना एक कोशी प्रथम कथा देखिले एक कोशी गला आउ क्या प्राग्नेस्ट कोश जाइर केतेकर कोशभित्ति रही है समस्त कोशभित्ति न था केतेकर कौन होता है कोशभित्ति रही है उदाहरण लगे ना बैक्टेरिया नीलहरदी शैवाल आउ मन हो ना बैक्टेरिया नील शैवाल बुझे यहाँ बुझे कि आ प्रोटिस्टा कथा कहले कौन ना यहाँ जो गला ये कौन गला तुम कहना यहाँ गला केवल प्राग्नेस्ट कोश से गला आउ सब जी आम कौन ना सुनेस्ट कोश से जी जो पूर्व जोटा तुमको टेबुलटा मुझे देखेली है कि देखे जो ग्राफ्टा देखेली अच्छा देख प्रोटिस्टा हूँ कौन ना ये एक कोश ये सुनेस्ट सुनेस्ट कोश कथा कहले एर नास्ट और कोश अंगीकार रही थी नास्ट और कोश अंगीकार रही थी एम कौन करते एम सिलिया फ्लाजेला कूटपाद द्वारा मैंने चल प्रचल होता है बुझीपार आउ कौन कौन देख ये शोभजी मैंने निज इच्छा भाई मैंने कहते हैं केतक शोभजी अटंती केतक कौन कर परभजी भी अटे था एक्जामपल कहे कौन ना एक कोश शैवाल डायटम पारमेसीयम एमोबा प्लाजमोडियम प्रोटोजुआ गुड़ कौन गोटे उदाहरण कार प्रोटिस्टार फंजाई कथा कहले है मन आपको कहूँ कौन ना कबक कहुए एम परभजी अटंती मृतभजी भी कहुए भी मृतभजी कह कौन ना मृत पचासढ़ा द्रव्य उपर से खाद्य उपर निर्भर करतभजी भी कहुए है मन हो एक कोशी जीव है एक कोशी जीव है मैंने ये यादव एक कोशी अच्छा बहुकोशी भी यादव अच्छा बुझीपार फंजाई आलजी है फंजाई आलजी मन को फंजाई आलजी ये दुटा कौन कर मैंने मिसिकी मैंने दीटा मिसिकी से नाश कर मिसिकी बास कर मैंने कौन कहल ना एक अंचल दिजा दी प्रकार जीव मिसिकी बास कर आलजी कौन कैर आलजी एम को मिसिकी बास करने कहुए कौन सहजीविता कहुए मन को सहजीविता कहुए आलजी कौन कैर ना आलजी खाद्य प्रस्तुत कैर फंजाई जो कबक कौन से कौन कर जल संग्रह कराद्वारा कि परस्पर सहित परस्पर उपकार से जीवन जापन को आम कौन करना सहजीविता भी कहुए है आउला कौन प्लांटी प्लांटी है बहुकोशी जान प्लांटी है कौन बहुकोशी कोशभित्ति विशिष्ट आदि कोशभित्ति था उद्भिदर उद्भिद कोश कोशभित्ति थाए मैंने मुख्यतः उद्भिद गुड़ा होती कौन शोभजी मैंने सब उद्भिद नुह मैक्सीम शोभजी अटंते मन हो ना है एम उदाहरण कह जी कौन सबुज उद्भिद पद्म है कि आउ कौन कहे ना जेकोसी हूँ है कि कौन कहे ना चिंगुड़िया दल येजोला घास आखु बरच एगुड़ा कौन ना प्लांटर अंतर्भुक्त अटंती एनिमोलिया कथा कहले कौन ना एनिमोलिया देखे एनिमिलियर कौन होमर कोशभित्ति भिन्न एम कोशभित्ति न था तुम दुईटा खाली मन रखिल गोटे कोशभित्ति कौटू अच्छी ना मोनेरार केतार कोशभित्ति थाए आ प्लांटर समस्त कोशभित्ति थाए मोनेरार मोनेरा केत कह मोनेरार बैक्टेरिया कौन थाए ना कोशभित्ति रही थाए मन मोनेरार बैक्टेरिया कोशभित्ति थाए आ प्लांटर समस्त कोशभित्ति थाए प्लांटी से ऑटोट्रोपिक ऑटोट्रोपिक कथा कहने निज खाद्य निजे प्रस्तुत करते मुख्यतः कौन अटंती शोभजी अटंती आ फंजाई है परभजी है फंजाई है कौन ना परभजी है कि आनिमोलिया कथा कहे एनिमोलिया भी तो परभजी मैं निज खाद्य निजे प्रस्तुत करते ना से खाद्यपाई प्रत्यक्ष हो कि परोक्ष हो निर्भर कर उद्भिद मानक परभजी कहुए है आपको भी कौन कहुच्छे ना सुनेस्ट कोश कहला कि सुनेस्ट कोश रही था सुनेस्ट कोश कथा कहले कौन है बुझीपार मैंने बहुकोश प्राणी अटंती आम कहपर एक्जामपल कौन मशा गेंडा समस्त तार मनुष्य कुकुर मेढ़ा गाई गोर से कौन जा प्राणी जगत में जा।
ମନେ ଅଛି ଏମାନେ ପ୍ରାଣୀ ଜଗତରେ ଯାଉଛନ୍ତି। ଆମ ଯେଉଁ ପାଞ୍ଚ ଜଗତ ବିଶିଷ୍ଟ ବର୍ତ୍ତମାନ ଆଲୋଚନା କଲେ ହେଲା କି, ପାଞ୍ଚ ଜଗତ ବିଶିଷ୍ଟ ଆଲୋଚନା କଲେ। ପୂର୍ବରୁ ବି ଆମେ କ'ଣ କରିସାରିଛେ, ତା ଯେଉଁ ଟେବୁଲଟା ଏଇ ଯେଉଁ ଟେବୁଲଟା ବି ଆମେ ଆଲୋଚନା କରିସାରିଛେ ନାଇଁ।